ପାଣି ପାଇଁ ରକ୍ତାକ୍ତ ସଂଘର୍ଷ କିଛି ନୂଆ କଥା ନୁହେଁ, ଆଉ ଏମିତି ତ ଏବେ ଖରାଦିନ ଚାଲିଛି। ତେବେ ପାଣିକୁ ନେଇ କାନପୁରରେ ଘଟି ଯାଇଥିବା ଏକ ଅପରାଧ କଥା ଶୁଣିଲେ ଆପଣଙ୍କର ଦେହ ଶିହରି ଉଠିବ। ଏଠାରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ସାମାନ୍ୟ ପାଣି ପାଇଁ ଜଣେ ନାବାଳିକାକୁ ଜୀଅନ୍ତା ଜାଳି ଦେବାକୁ ଉଦ୍ୟମ କରିଛନ୍ତି। ଏହା ସେହି ସରକାରୀ ହ୍ୟାଣ୍ଡପମ୍ପ ଯେଉଁଠି ଆରମ୍ଭ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ପାଣି ପାଇଁ ରକ୍ତାକ୍ତ ସଂଘର୍ଷ, ଜଣେ ନାବାଳିକାଙ୍କୁ ଜୀଅନ୍ତା ଜାଳିବାକୁ ତା ଉପରେ କିରୋସିନ ତେଲ ଢାଳି ଲଗାଇଲେ ନିଆଁ, ଆଉ ଏସବୁ କେବଳ କିଛି ପାଣି ପାଇଁ। ପ୍ରମାଣ ଯୋଗାଡ଼ରେ ଲାଗିଛି ପୋଲିସ, ସେପଟେ ନାବାଳିକା ଜୀବନ ପାଇଁ ସଂଘର୍ଷ କରୁଛି। लड़की की कंडीशन है 60% चल गई है, मुश्किल है। जो बच जाए तो ईश्वर से प्रार्थना हम यही करते हैं, बच जाए तो अच्छी बात। ये घटना उत्तर प्रदेश कानपुर ग्रामांचल अंतर्गत राजपुरा थाना होइना गाँव रेउठ जड़े हाईस्कल छात्री पापी बाहरी घर आठ से ही समय पापाई संघर्ष पा बद को नहीं प्रथम दुर्बृत मैने नाबालिका सह अस्दाचरण कले आ ଦୁର୍ବୃତ୍ତମାନେ ନାବାଳିକା ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାକୁ ଏବେ ହାଇଲେଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାର୍ ବିଟିଆ ପାଣି ଭରନେ ଗଈ ୱହାଁ କି ଦମଙ୍ଗ ଲୋକ ପାଣି ଭରନେ ସେ ପହେଲେ ଉସକି ବାଲ୍ଟି ହଟା ଦି, ବାଲ୍ଟି ହଟାନେ ତୋ ଉସନେ କୁଛ ବୋଲ ଦିଆ ତୋ ଗାଲି ଗଲଞ୍ଚ କରନେ ଲଗେ। ମାରପିଟ କି ମାରପିଟ କରନେ କେ ବାଦ ଓ ଘର ପେ ଆଇ ତୋ ଉସକେ ବାଦ ଓ ସୋଚା ମ୍ୟାଟର ଗମ୍ଭୀର ହୋ ଜାତେ ହୋ, ସହୀ ସେ ଆଗି ଲଗା ଦୋ ଜଲା ଦୋ ଉସକୋ ଜାନ ସେ ମାର ଦୋ, ଏକ ଉପାୟ ଦେଖା ଯାଏ। ଉସକେ ଉପର ମିଟ୍ଟି କା ତେଲ ଫେଂକ କରକେ चार मारने के यहाँ से आग लगा दी। इस संबंध में सभी के विरुद्ध 147 भारतीय दंड संहिता का अनुरोध पंजीकृत कर योजना की जा रही है। मामलें पुलिस पांच जनों के नाम मामला रुजू कर खूब शीघ्र बाकी अभियुक्त को गिरफ्त करा जीवो बोली पुलिस कही। किंतु कथा होउछि किछि पानी पाई जेउ भली भावे ଜଣେ ନାବାଳିକାଙ୍କୁ ଜୀଅନ୍ତା ଜାଳିବାକୁ ଉଦ୍ୟମ କରାଗଲା ତାହା ଅତ୍ୟନ୍ତ ହୃଦୟ ବିଦାରକ। କାନପୁର ଗ୍ରାମାଞ୍ଚଳରୁ ପ୍ରବୀଣ ପାଣ୍ଡେ, News18 ଓଡ଼ିଆ। ମହାନଦୀର ଗ୍ରାଉଣ୍ଡ ରିଅଲିଟି ସିରିଜ୍ରେ ଆଜି ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲାର ସ୍ଥିତି। ଏ ଜିଲ୍ଲା ଦେଇ ପ୍ରବାହିତ ହେଉଛି ମହାନଦୀ, ଯେଉଁଠି ରହିଛି ସାତକୋଶିଆ ଗଣ୍ଡ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଗଣ୍ଡ ଆଉ ଗଣ୍ଡ ହୋଇ ରହିନାହିଁ। ଛତିଶଗଡ଼ର ବ୍ୟାରେଜ୍ର ପ୍ରଭାବ ଗଣ୍ଡକୁ କରିଛି ଜଳଶୂନ୍ୟ। ଯେଉଁଠି ଥିଲା ଅକାତକାତ ପାଣି, ସେଠି ଏବେ ଦେଖାଯାଉଛି ବାଲି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମଣିଷ ଆଉ ବିରଳ ପଶୁପକ୍ଷୀଙ୍କ ଉପରେ। ଇଏ ହେଉଛି ମହାନଦୀର ସାତକୋଶିଆ ଗଣ୍ଡ। ଏହି ଗଣ୍ଡର ଦୈର୍ଘ୍ୟ ହେଉଛି 714 ମାଇଲ ବା 22 କିଲୋମିଟର। ମହାନଦୀ ମଧ୍ୟପ୍ରଦେଶରୁ ବାହାରି ବଙ୍ଗୋପସାଗରରେ ମିଶିଛି, ଛତିଶଗଡ଼ ଓଡ଼ିଶା ଭଳି ରାଜ୍ୟ ଦେଇ ପ୍ରବାହିତ ହେଉଛି। କିନ୍ତୁ 858 ଦୈର୍ଘ୍ୟ ବିଶିଷ୍ଟ ଏହି ନଦୀର କେଉଁଠି ବି ଏଭଳି ଏକ ଗଣ୍ଡ ଦେଖିବାକୁ ମିଳେ ନାହିଁ। ଅନୁଗୁଳ ଜିଲ୍ଲା ଟିକରପଡ଼ାଠାରୁ 8 ମଲ୍ଲିକର ବିନିକେଇ ପର୍ଯ୍ୟନ୍ତ ଲମ୍ବି ଯାଇଛି ମହାନଦୀର ଏ ସାତକୋଶିଆ ଗଣ୍ଡ। ମହାନଦୀରେ ଏଭଳି ଗଣ୍ଡ କେଉଁଠି ନାହିଁ, କିନ୍ତୁ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ୍ ଯୋଗୁଁ ଏ ଗଣ୍ଡର ଗଭୀରତା ଆଉ ନାହିଁ। ଯେଉଁଠି 100 ଫୁଟରୁ ଅଧିକ ପାଣି ରହୁଥିଲା, ଏବେ ସେଠି ବାଲି ଦେଖାଯାଉଛି। ସାତକୋଶିଆ ଗଣ୍ଡରୁ ବଡ଼ ବଡ଼ ମାଛ ମାରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ ଏବେ ହତାଶ। 100-150 ଫୁଟ ପାଣି ଭିତରେ ବର୍ତ୍ତମାନ ଲୋକ ଚାଲିକରି ବି ନଦୀ କ୍ରସ୍ କରିକି ଯାଉଛନ୍ତି। ତେଣୁକରି ଯେତେ ଆମର ଏଠି ଗରିବ ଭାଇମାନେ ମାଛ ମାରି ଚଳୁଥିଲେ, ସେ ପ୍ରତିପୋଷଣ ହେଇପାରୁନାହାନ୍ତି। ଛତିଶଗଡ଼ ପର୍ଯ୍ୟନ୍ତ ହେଲା ପରେ ସାର୍ ପାଣି ନଦୀରୁ କମିଗଲା, ଆଉ ମାଛ ଶୁଖା ବି କିଛି ମିଳୁନାହାନ୍ତି। କୁମ୍ଭୀର ବି କୁଆଡ଼େ କୁଆଡ଼େ ଗଲେ ଯେ ଆଉ ଦେଖାଯାଉନାହାନ୍ତି, ଆମକୁ ବହୁତ ଅଭାବ ପଡ଼ୁଛି। ମାଛ ସାର୍ ଆଗବେଳେ ବହୁତ ବଡ଼ ବଡ଼ ମାଛ ମିଳୁଥିଲା, ବଡ଼ ମିରିକାଳି ମିଳୁଥିଲା 10 କିଲୋ 8 କିଲୋ, ଗୋଟେ ଭାକୁର ଗୋଟେ 15 କିଲୋ 18 କିଲୋ ମିଳେ, ତାପରେ ଗୋଟେ ରୋହି 24 କିଲୋ, ଆଉ ଅକାତିଆ ପରେ 80 କିଲୋ 60 କିଲୋ 50 କିଲୋ ସବୁ ମିଳେ। ବର୍ତ୍ତମାନ ସେ ମାଛ ଦେଖିବାକୁ ସ୍ୱପ୍ନ ହେଇଯାଇଛି, ଆଉ ସେ ମିରିକାଳି ବି ବାହାରୁନି, ଭାକୁର ତ ଟୋଟାଲି ନୀଲ ହେଇଯାଇଛି। ଆଉ ଯାହା ମିଳୁଛି କିଲିକିଆ ଦେଢ଼ କିଲିଆ ଏସବୁ ପରିମାଣରେ ମାଛ ମିଳୁଛି, ନଦୀ ତ ଗଣ୍ଡ ନାହିଁ, ମାଛ ଆସିବେ କୁଆଡ଼ୁ। ଦୁଇପଟେ ପାହାଡ଼, ମଝିରେ ବିସ୍ତୀର୍ଣ୍ଣ ଜଳରାଶି, ଟିକରପଡ଼ାର ସାତକୋଶିଆ ଗଣ୍ଡ ସବୁଜ ଆଉ ସୁନ୍ଦର।
ସାତକୋଶିଆ ଗଣ୍ଡକୁ ଲାଗି ରହିଛି ମହାନଦୀ ହସ୍ତୀ ସଂରକ୍ଷଣ ପ୍ରକଳ୍ପ, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଆଉ ଘଡ଼ିଆଳ ଗବେଷଣା କେନ୍ଦ୍ର। ଜୈବ ବିବିଧତା ଦୃଷ୍ଟିରୁ ଏ ଗଣ୍ଡ ବିରଳ ପ୍ରଜାତିର ପଶୁପକ୍ଷୀଙ୍କ ପାଇଁ ବେଶ ଉପାଦେୟ। ଏହାଛଡ଼ା 100ରୁ ଅଧିକ ପ୍ରଜାତିର ଜଳଚର ଜୀବ ଗଣ୍ଡର ଶୋଭା ବଢ଼ାନ୍ତି, କିନ୍ତୁ ଗଣ୍ଡରେ ପାଣି ଆଶାତୀତ ଭାବେ କମିଯିବା ପରେ ବିଗିଡ଼ିବାରେ ଲାଗିଛି ଜୈବ ସନ୍ତୁଳନ। ନା ବିରଳ ପକ୍ଷୀ ଆସୁଛନ୍ତି, ନା ମହାନଦୀ ପଠାରେ ଅଣ୍ଡା ଦେଉଛନ୍ତି କୁମ୍ଭୀର। ବର୍ତ୍ତମାନ ମହାନଦୀ ଉପରେ ଯେଭଳି ଭାବରେ ସବୁ ବ୍ୟାରେଜ୍ ଛତିଶଗଡ଼ ସରକାର କରିଛନ୍ତି, ବର୍ତ୍ତମାନ ସେ ମହାନଦୀରେ ଆଉ ପାଣି ଆସୁନି ଏବଂ ଗଣ୍ଡ ଧୀରେ ଧୀରେ ପୋତି ହେବାରେ ଲାଗିଛି ଏବଂ ଗଣ୍ଡରେ ବର୍ତ୍ତମାନ ପାଣି ନାହିଁ, ଯାହାଫଳରେ ବର୍ତ୍ତମାନ ଘଡ଼ିଆଳ କୁମ୍ଭୀର ଏବଂ ମଗର କୁମ୍ଭୀରମାନଙ୍କର ଭବିଷ୍ୟତ ଅନିଶ୍ଚିତ ହେବାର ଲାଗି। ମାଛ ଅଲରେଡ଼ି କମିଯାଇଛନ୍ତି, ଚିଙ୍ଗୁଡ଼ି ଆଉ ମିଳୁନାହିଁ। ସେ ଅଞ୍ଚଳରେ ଯେତିକି ଆମର ବିଦେଶାଗତ ପକ୍ଷୀ ଦେଖାଯାଉଥିଲେ ଚଳିତ ବର୍ଷ ବହୁତ ସଂଖ୍ୟାରେ ସେମାନେ କମିଯାଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ମହାନଦୀର ଜଳସ୍ତର ଉପରେ ନିର୍ଭରଶୀଳ ଥିବା ଏହି ପ୍ରାକୃତିକ ପରିବେଷ୍ଟନୀଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ଆଗାମୀ ଦିନରେ। ନାଇଁ ବର୍ତ୍ତମାନ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ରୂପେ ମାନେ ଏମିତି ପରିସ୍ଥିତି ଯେଉଁଟା ଗୋଟେ ଗଣ୍ଡ ଥିଲା, ବର୍ତ୍ତମାନ ଆପଣ ଏପଟ ସେପଟ ଚାଲି ଚାଲି ଯାଇପାରିବେ, ଯାହାକି ଫଳରେ ଆପଣ ଅଲଟିମେଟଲି ଯେହେତୁ ଆମ ଟାଇଗର ପ୍ରୋଜେକ୍ଟ କିମ୍ବା ଏଲିଫେଣ୍ଟ ପ୍ରୋଜେକ୍ଟ ଯେଉଁଟା ଭାରତରେ ଅଛି ତା ଉପରେ ଇଫେକ୍ଟ ପଡ଼ିବ, ସମ୍ପୂର୍ଣ୍ଣ ଟିକରପଡ଼ା ବାସୀ ସାତକୋଶିଆ ଗଣ୍ଡ ଉପରେ ଇଫେକ୍ଟ ପଡ଼ିବ। 1964 ବେଳକୁ ଏହି ଗଣ୍ଡ ଉପରେ ଏକ ବ୍ୟାରେଜ୍ ନିର୍ମାଣ ପାଇଁ ଯୋଜନା ହୋଇଥିଲା, ପରିବେଶ ବିଗିଡ଼ିବା ଆଶଙ୍କାରେ ତାକୁ ବିରୋଧ କରିଥିଲେ ସୋନପୁର ବୌଦ୍ଧ ଓ ଆଠମଲ୍ଲିକବାସୀ। ଏବେ ଛତିଶଗଡ଼ର ବ୍ୟାରେଜ୍କୁ ଜୋରଦାର ବିରୋଧ କରୁଛନ୍ତି ମହାନଦୀ ଅଭିଯାନ ବଞ୍ଚାଓ ସମିତି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, News18 ଓଡ଼ିଆ।